ପିଲାମାନେ ପିଲାମାନେ ତୁମ୍ଭେମାନେ ଜାଣିଛ ମୁଁ କ୍ରିକେଟ୍ ଖେଳିବାକୁ ବହୁତ ଭଲ ପାଏ। ତୁମ୍ଭେମାନେ ମୋ ସହିତ କ୍ରିକେଟ୍ ଖେଳିବ? ହଁ ଖେଳିବ। ହଉ ଠିକ୍ ଅଛି, ତୁମ୍ଭେମାନେ ଘରୁ ବ୍ୟାଟ୍ ଆଉ ବଲ୍ ନେଇକି ଆସିବ, ମୋ ସହିତ କ୍ରିକେଟ୍ ଖେଳିବ। ଶୁଣ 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 ପିଲାମାନେ, ଘରେ କହିବନି ନହେଲେ ଗାଳି ଦେବେ। ହଁ ଚାଲ ପିଲାମାନେ ଆଜି ପଢ଼ିବା ୱିକେଟ୍ ଉଡ଼ିଗଲା। ୱାସିମ୍ ଓ କନୱାର ଦୁଇ ସାଙ୍ଗ, କନୱାର ବୁଲି ଆସିଥିଲା ୱାସିମ୍ ଘରକୁ। ଚୁଲିରେ ତାୱା ବସାଇ ୱାସିମ୍ର ମା ଆମଲେଟ୍ କଲେ। ୱାସିମ୍ ଓ କନୱାର ଖୁସିରେ ଖାଇଲେ। ଖାଇସାରି କନୱାର କହିଲା, ୱାସିମ୍ ଚାଲ ବାହାରକୁ ଯିବା, ହାବାରେ ବୁଲିବା, ପଡ଼ିଆରେ କ୍ରିକେଟ୍ ଖେଳିବା। ଦୁହେଁ ବ୍ୟାଟ୍ ଓ ୱିକେଟ୍ କାଠି ଧରି ବାହାରିଲେ ପଡ଼ିଆରେ। କନୱାର ବଲ୍ ଫିଙ୍ଗିଲା, ୱାସିମ୍ର ୱିକେଟ୍ରେ ବଲ୍ ବାଜିଲା। ୱିକେଟ୍ ପତ୍ର ପରି ଉଡ଼ିଗଲା ଉପରକୁ, ହାବାରେ ଉଡ଼ୁଥାଏ ୱିକେଟ୍। ୱାସିମ୍ ଓ କନୱାର କହିଲେ, ଖସି ପଡ଼ ତଳକୁ ରେ ୱିକେଟ୍, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ୍।